ଆପଣମାନେ ତ ପୋଇ ଅନେକ ସାରା ଖାଇଥିବେ। କେବେ ଆପଣ ଜଙ୍ଗଲୀ ପୋଇ ଖାଇଛନ୍ତି କି? ତ ଆଜି ଚାଲନ୍ତୁ ଜଙ୍ଗଲୀ ପୋଇରେ ଗୋଟେ ଘରୋଇ ରେସିପି ବନେଇବା। ତ ନମସ୍କାର, ମୁଁ ପୂଜ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁକିଂ ୱିଥ୍ ପୂଜାରେ। ଆଜିର ରେସିପିଟି ହେଲା ପୋଇ ଚୁଙ୍ଗୁଡ଼ି। ପୋଇ ଚୁଙ୍ଗୁଡ଼ି ତରକାରୀ କରିବାକୁ ହେଲେ ସର୍ବପ୍ରଥମେ ଆମେ ଚୁଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ଧୋଇ ନେବା। ମୁଁ ଏଠି ନଈ ଚୁଙ୍ଗୁଡ଼ି ନେଉଛି, ସେଥିପାଇଁ ଛୋଟ ବଡ଼ ମିଡ଼ିୟମ୍ ସବୁ ପୁରା ମିସିଂ ଅଛି। ଏହାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିନେଲା ପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଲା ପରେ ଗୋଟେ ପ୍ୟାନ୍ ଗରମ କରି ଆଉ ସେଥିରେ ଆବଶ୍ୟକ ମୁତାବକ ତେଲ ଦେଇକିନା ଚୁଙ୍ଗୁଡିକୁ ସେଥିରେ ଦେଇକିନା ଭଲ ଭାବରେ ଟିକେ ଭାଜି ନେଲି। ଏଠି ମନେ ରଖିଥିବେ ଚୁଙ୍ଗୁଡିକୁ କଡ଼ମଡ଼ କରି ଭାଜିବେନି, ଟିକେ ମିଡିୟମ ଭଳି ଭାଜିବେ। ଯୋଉଥିପାଇଁ ତରକାରୀଟା ବହୁତ ହିଁ ଭଲ ଲାଗିଥାଏ। ଚୁଙ୍ଗୁଡି ସବୁ ଭାଜି ହେଇଗଲା ପରେ ମୁଁ ଏଠି ତରକାରୀ ପାଇଁ ଆବଶ୍ୟକ ମୁତାବକ ପରିବା ନଉଛି। ମୁଁ ଏଠି ଜଙ୍ଗଲୀ ପୋଇ ନେଇଛି, ଯାହାକୁ ଆମେ ଡାଙ୍ଗି ପୋଇ ବୋଲି ମଧ୍ୟ ବି କହିଥାଉ। ଆଉ ତା ସହିତ ବାଇଗଣ, ଜହ୍ନି, କଖାରୁ ଆଉ ଆଳୁ ମଧ୍ୟ ବି ନେଇଛି। ମୁଁ ଏଠି ଯୋଉ ଭଳି ଭାବରେ ସବୁତିକ ପରିବା କାଟି ନେଇଛି, ଆପଣମାନେ ସେଇଭଳି ଭାବରେ ସବୁତିକ ପରିବା କାଟି ନେବେ। ଆଉ ମୁଁ ଏଠି ଜହ୍ନି ଟିକେ ବଡ଼ ବଡ଼ ଖଣ୍ଡ ରଖିଛି, କାହିଁକି ନା ଜହ୍ନିଟା ବହୁତ ନରମ ଅଛି ଆଉ ତରକାରୀରେ ନ ପିଟି ଯାଉ। ସେଇଭଳି ମୁଁ ଆଳୁ ଆଉ ବାଇଗଣକୁ ମଧ୍ୟ କାଟିନେଲି। ଆଉ ଏଠି କଖାରୁର ମୁଁ ଚୋପା ନ ଛଡ଼େଇକି କାଟୁଛି, କାହିଁକିନା କଖାରୁଟା ଏବେ କଷି ଅଛି, ସେଥିପାଇଁ କି ବଡ଼ ବଡ଼ ପିସ୍ କାଟି ନେଉଛି। ଆଉ ଶାଗକୁ ପରେ କାଟିବି ବୋଲି ରଖିଦେଲି। ଏବେ ମସଲା ପାଇଁ କି ଲଙ୍କା, ପୋସ୍ତକ, ଜିରା, ରସୁଣ ଆଉ ସୋରିଷକୁ ଭଲ ଭାବରେ ବାଟି ନେଲି। କଢ଼େଇ ଗରମ କରିକି ସେଥିରେ ସୋରିଷରେ ଦେଇନେଲି ଆଉ ଫୁଟଣ କିଛି ଦେଇକିନା ଆଗରୁ କାଟିକି ରଖିଥିବା ଆଳୁକୁ ଦେଇକିନା ଭଲ ଭାବରେ ଟିକେ ତେଲରେ ଭାଜି ନେଲି। ସେଥିରେ ମୁଁ ପୋଇ, ଜହ୍ନି ଆଉ କଖାରୁକୁ ଟିକେ ଭଲ ଭାବରେ ଭାଜି ନେଲି ଆଉ ବାଇଗଣକୁ ରଖିନେଲି, ପଛରେ ଏଥିରେ ଆଡ୍ କରିବି। ଆଉ ଏବେ ଟିକେ ଘୋରେଇ ନେଲା ପରେ ପୁଣି ଥରେ ଢାଙ୍କୁଣି ଖୋଲି ନେଲା ପରେ ଏବେ ପାଣି ମରି ଆସିଛି। ଯେତେ ସବୁ ପରିବା ଦେଇଥିଲି ସେଇଥିରେ ମୁଁ ଯେତିକ ସବୁ ପେଷ୍ଟ ବନେଇକି ରଖିଥିଲି ମସଲାର, ସେ ମସଲା ପେଷ୍ଟକୁ ଦେଇ ନେଇକି ଟିକେ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲା ପରେ କିଛି ସମୟ ପାଇଁ ମସଲା ସିଝିବାକୁ ମୁଁ ଏକୁ ଛାଡ଼ି ନେଲି। କିଛି ସମୟ ହେଲା ପରେ ଏବେ ମୁଁ ମସଲା ପୁରା ସିଝି ଆସିଲାଣି। ମୁଁ ସେଇଥିରେ ଲୁଣ ଆଉ ହଳଦୀ ଆଡ୍ କରିକିନା ଆଉ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇକି ଟିକେ ମସଲାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଏଇ ମସଲାଟା ସିଝିବା ପାଇଁକି ମୁଁ ପୁଣି ଥରେ 5 ମିନିଟ୍ ପାଇଁକି ପୁରା ଘୋରେଇକି ରଖିଦେଲି, କାହିଁକିନା ବେସର ମସଲା ଯେହେତୁ ମୁଁ କଞ୍ଚା ଦେଇଛି, ମସଲାର ଟେଷ୍ଟ ଟିକେ କଞ୍ଚାଳିଆ ନ ରହୁ ବୋଲି ସେଥିରେ ମୁଁ କିଛି ପାଣି ଦେଇକିନା ଟିକେ ଘୋରେଇ ନେଲି। 5 ମିନିଟ୍ ଘୋରେଇ ନେଲା ପରେ ଏବେ ଟିକେ ମୋ ମସଲା ସିଝି ଆସିଥିଲା। କଟା ହୋଇ ରହିଥିବା ବାଇଗଣ ଆଉ ତରକାରୀ ମସଲା ସେଥିରେ ଦେଇକିନା ଟିକେ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲା ପରେ ମୁଁ ଏକୁ ପୁଣି ଥରେ 2 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିନେଲି। ତାପରେ ସେଥିରେ ମୁଁ ଆବଶ୍ୟକ ମୁତାବକ ଏଠି ଚୁଙ୍ଗୁଡ଼ି ଦେଉଛି। ମୁଁ ଏଠି ଯେତେ ଚୁଙ୍ଗୁଡ଼ି ଭାଜିଥିଲି ସବୁତିକ ଦେଇନି, ଯେତିକି ମୋର ଆବଶ୍ୟକ ମୁଁ ବାସ୍ ସେତିକି ହିଁ ଚୁଙ୍ଗୁଡ଼ି ଏଠି ଦେଇ ନେଇଛି। ତାପରେ ମୁଁ ଏଠିରେ ଅଳ୍ପ କିନା ପାଣି ଦେଇଛି, କାହିଁକିନା ମସଲା ମୋର ଅଲରେଡ଼ି ସିଝି ଯାଇଥିଲା କଷିଲା ଟାଇମ୍ରେ। ତାପରେ ମୁଁ ପୋଇପତ୍ରକୁ ଧୋଇକି ନେଇକି ଏଠି ଚୁନ ଚୁନି କିନା କାଟି ନେଇଛି। ଏଟା ଅପସନାଲ ଅଛି, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ବି ନ ଦେଇ, କାହିଁକି ନା ପୋଇ ଚୁଙ୍ଗୁଡ଼ି ତରକାରୀରେ ଟିକେ ପତ୍ର ପଇଲେ ଭଲ ଲାଗିଥାଏ। ତାପରେ 5 ମିନିଟ୍ ପାଇଁ ଆକୁ ଫୁଟେଇ ନେଲା ପରେ ଏବେ ରେଡି ହେଇଗଲା ପୋଇ ଚୁଙ୍ଗୁଡ଼ି ତରକାରୀ। ଆପଣ ଏଇଟା ପଖାଳ ଭାତ କିମ୍ବା ଗରମ ଭାତ ଯୋଉଥିରେ ଖାଇଲେ ମଜା ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।